ପହିଲି ଶୀତର ଶୀତଳ ବାଆରେ ଦେହ ଶୀତେଇ ଯାଉଛି। କଅଁଳ ଦୁବଘାସରେ ଶୁଭ୍ର କାକର ବିନ୍ଦୁ ସୂର୍ଯ୍ୟକିରଣର ସ୍ପର୍ଶ ପାଇ ଝଟକି ଉଠୁଛି। ପୁଷ୍କରିଣୀର ଶୋଭା ବଢ଼ାଉଛି ଶ୍ୱେତପଦ୍ମ। ମଧୁପାନ ଆଶାରେ ଭ୍ରମର ଘୂରି ବୁଲୁଛି। ଶୀତ ହେବା କଥା ମନକୁ ଆସିଲେ ଆଖି ଆଗରେ ନାଚିଯାଏ ଦୀପାବଳିର ଉତ୍ସବ ମୁଖର ପରିବେଶ। ମଧ୍ୟମା କାଳୀଙ୍କର ଉପାସନା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠେ ନଗର ଆଉ ସହର। ଦୀପ ଆଲୋକରେ ରାତି ଅନ୍ଧକାର ମଧ୍ୟରେ କାୟା ବିସ୍ତାର କରିବ ଦୀପ। ଦୀପାଲୋକର ରାତ୍ରି ଅତ୍ୟନ୍ତ ରୋମାଞ୍ଚକର ଲାଗିବ। ବାଣ ବିସ୍ଫୋରଣର ଶବ୍ଦ ଶୁଣି ଧାନ କ୍ଷେତରେ ବଂଶ ବିସ୍ତାର କରୁଥିବା କ୍ଷତିକାରୀ କୀଟପତଙ୍ଗ ସବୁ ଦୂରେଇ ଯିବେ କାହିଁ ଦୂରକୁ। ଘରେ ଘରେ କାଉଁରିଆ କାଠିର ଅଗ୍ନି ସଂଯୋଗ କରି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବ। ଭଳିକି ଭଳି ପିଠାପଣାରେ ମହକି ଉଠିବ ପୁରପଲ୍ଲୀ। ଦୀପ ଆଲୋକରେ ଦୂରୀଭୂତ ହେବ ଅନ୍ଧକାର। ଆସନ୍ତୁ ସଭିଏଁ ଜ୍ଞାନ ପ୍ରଦୀପ ଜାଳି ସମାଜରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରିବା। କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକା ତରଫରୁ ପବିତ୍ର ଦୀପାବଳି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା କାଳୀଙ୍କ ଆଶୀର୍ବାଦରୁ ପୃଥିବୀ ପୃଷ୍ଠରୁ ସମସ୍ତ ଦୁଷ୍ଟ ଶକ୍ତିର ଅବସାନ ଘଟି ସମାଜରେ ପୂର୍ବବତ୍ ଶାନ୍ତି ସ୍ଥାପନ ହେଉ, କେବଳ ଏତିକି ହିଁ କାମନା। ଜୟନ୍ତୀ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ନମସ୍କାର, ମୁଁ ରଶ୍ମିରଞ୍ଜନ ଶତପଥୀ। ପବିତ୍ର ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆଲୋକର ପର୍ବ ଦୀପାବଳି ଅନେକ ଅନେକ ନୂଆ ଆଶା ଆକାଂକ୍ଷା ନେଇ ଆପଣମାନଙ୍କ ପାଖକୁ ଆସିଛି। ଆମେ ସମସ୍ତେ ତାକୁ ଉଲ୍ଲାସର ଆନନ୍ଦର ସହ ଉପଭୋଗ କରିବା, ଆନନ୍ଦ ମନେଇବା ଆଉ କରୋନାକୁ ଦୂର କରିବା। ତା ସହିତ ଓଡ଼ିଶାର ସମସ୍ତ କବି ଲେଖକମାନଙ୍କୁ ତାଙ୍କର ଲେଖନୀ ଚାଳନାରେ ସାହାଯ୍ୟ କରିବା। ନମସ୍କାର, ଧନ୍ୟବାଦ।